ପୁରୀରେ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ୱଳିତ ହେଲା ସର୍ବବୃହତ୍ ଜାଗର ଦୀପ। ମହାଶିବରାତ୍ରିର ଅବ୍ୟବହୃତ ପୂର୍ବରୁ ପଙ୍କଦ୍ୱାର ଏକାଦଶୀ ତିଥିରେ ଶ୍ରୀ ଲୋକନାଥଙ୍କ ପୀଠରେ ଜାଗର ଦୀପ ଜଳିଛି। 6 ଫୁଟ ଲମ୍ବ, 4 ଫୁଟ ଓସାର ଏବଂ 2 ଫୁଟ ଗଭୀର ବିଶିଷ୍ଟ ଏହି ଅଷ୍ଟଧାତୁରେ ନିର୍ମିତ ଦୀପରେ ଏକାଥରେ 3 କୁଇଣ୍ଟାଲ ଘିଅ ଜଳାଯିବ। ଶ୍ରୀ ଲୋକନାଥଙ୍କ ମହାଦୀପ ଉଠିବା ପର୍ଯ୍ୟନ୍ତ, ଅର୍ଥାତ୍ 9 ତାରିଖ ପ୍ରତ୍ୟୁଷ ପର୍ଯ୍ୟନ୍ତ ଏହି ଦୀପ ଜଳିବ। ପୂର୍ବରୁ ଏହି ଦୀପଟି ମାଟିରେ ପ୍ରସ୍ତୁତ ହେଉଥିବା ବେଳେ ଚଳିତ ବର୍ଷ ପ୍ରାୟ 2.5 କୁଇଣ୍ଟାଲ ଅଷ୍ଟଧାତୁରେ ଏହା ନିର୍ମାଣ କରାଯାଇଛି। ବାଳକାଟିର କାରିଗର ଭାଗୀରଥୀ ମହାରଣା ଏହି ଅଷ୍ଟଧାତୁର ବୃହତ୍ ଦୀପ ପ୍ରସ୍ତୁତ କରିଛନ୍ତି। ବିଶ୍ୱ କଲ୍ୟାଣ ନିମନ୍ତେ ଏହି ମହାର୍ଘ ଦୀପ ପ୍ରଜ୍ୱଳନ କରାଯାଉଥିବା ଦୀପର ଉଦ୍ୟୋକ୍ତା ରାମକୃଷ୍ଣ ହୋତା କହିଛନ୍ତି। ପୁରୀ ଏସ୍ପି ପିନାକ ମିଶ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ଦୈତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଏହି ଜାଗର ଦୀପକୁ ପ୍ରଜ୍ୱଳନ କରିଥିଲେ। ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଦୀପଟି ଜଗତ ମଙ୍ଗଳ ଜାଗର ଦୀପ ଦୀର୍ଘ 12 ବର୍ଷ ଧରି ଚାଲିଛି। ପ୍ରଭୁଙ୍କ ଇଚ୍ଛାରେ ମାଟିରେ ତିଆରି ହୋଇଥିଲା, ଏବେ ତାକୁ ଅଷ୍ଟଧାତୁରେ ନିର୍ମିତ ହୋଇଛି। 250 ମାନେ କିଲୋ ଓଜନ, 6 ଫୁଟ ଉଚ୍ଚ ଲମ୍ବା, ଚଉଡ଼ା ହେଉଛି 4 ଫୁଟ, ଗଭୀର ହେଉଛି 2 ଫୁଟ। ଏହା ଦେହରେ 300 କେଜି ଘିଅ ଆଟ୍ ଏ ଟାଇମ୍ ଜଳିବ। ପଙ୍କ ଉଜଳା ଏକାଦଶୀଠୁ ଜାଗର ଶେଷ ରାତ୍ର ମହାଦୀପ ଉଠିଲା ଯାଏଁ ଏହା ଚାଲିବ। ସମଗ୍ର ଓଡ଼ିଶାବାସୀ, ବିଶ୍ୱବାସୀଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ଏ ଦୀପ ଆଜିଠାରୁ ପ୍ରଜ୍ୱଳନ ହେଲା ଏବଂ ପ୍ରଭୁଙ୍କର, ମହାଦେବଙ୍କର, ଲୋକନାଥଙ୍କ ବାବାଙ୍କର ମହାଦୀପ ଉଠିଲା ପର୍ଯ୍ୟନ୍ତ ଏ ଦୀପ ପ୍ରଜ୍ୱଳନ ହେବ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ। ସମସ୍ତେ କେମିତି ଖୁସିରେ ରହିବେ, ସମସ୍ତେ ଶାନ୍ତିରେ ରହିବେ, ମହାମାରୀ କେମିତି ହଟିଯିବ, କରୋନା ମହାମାରୀ ନ ଆସୁ ଆଉ କୌଣସି ମହାମାରୀ ନ ଆସୁ, ପ୍ରଭୁ ସମସ୍ତଙ୍କୁ କେମିତି ଘଣ୍ଟରେ ଘୋଡ଼େଇକି ରଖିବେ। ବାବା ଲୋକନାଥ ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତେ ସୁସ୍ଥ ରହିବେ, ସମସ୍ତେ ଆନନ୍ଦରେ ରହିବେ, ସମସ୍ତେ ଖୁସିରେ ରହିବେ। ଏଇ ବାର୍ତ୍ତା ଏ ଦୀପ ଆଜି ଦେଉଛି। ଏ ଭାଇଚାରାର କଥା, ଏ ପ୍ରଭୁଙ୍କର କଥା, ହୃଦୟ ଭିତର କଥା। ସେମାନେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି, କାରଣ ମୋତେ ସୁଯୋଗ ମିଳିଥିଲା ସେଇ ମହାଦୀପଟା ଜଳାଇବା ପାଇଁ। ଏଇଠି ଗୋଟେ ଭକ୍ତିମୟ ପରିବେଶରେ ସମସ୍ତେ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଏବଂ ମାନବିକତାର ଶାନ୍ତି ଓ କଲ୍ୟାଣ ପାଇଁ ଏଠି ଆମେ ସମସ୍ତେ ଏକତ୍ରିତ ହୋଇ ପୂଜା ଅର୍ଚ୍ଚନା କରିଛେ।